ଉଜ୍ଜଳ ଏବଂ ସହଜ ମୁମ୍ବାଇ ପାଇଁ ରାସ୍ତା ଖୋଲିଥିଲା ଆଦାନୀକୁ। ମୁମ୍ବାଇରେ ଗ୍ରୀନ ହାଇ ଭୋଲ୍ଟେଜ୍ ଡାଇରେକ୍ଟ କରେଣ୍ଟ ଟ୍ରାନ୍ସମିସନ୍ ଲିଙ୍କ ପାଇଁ ମିଳିଲା ଫଣ୍ଡିଂ। ମହାରାଷ୍ଟ୍ରର କୁଦୋସ ଆରେ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଲିଙ୍କ ପାଇଁ ନିର୍ମାଣାଧୀନ ପ୍ରକଳ୍ପ ଲାଗି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍କୁ 9 ଅନ୍ତର୍ଜାତୀୟ ବ୍ୟାଙ୍କରୁ ମିଳିଛି $700 ମିଲିୟନ। ଏହି ଏଚ୍ଭିଡିସି ଟ୍ରାନ୍ସମିସନ୍ ଲାଇନ୍ ମୁମ୍ବାଇକୁ ଅନବରତ ରିନ୍ୟୁଏବଲ୍ ଏନର୍ଜି ଯୋଗାଣ ସୁନିଶ୍ଚିତ କରିବ। ମୁମ୍ବାଇରେ ବିଜୁଳି ଆବଶ୍ୟକତା କ୍ଷିପ୍ର ଗତିରେ ବଢ଼ୁଥିବାରୁ ସହରର ଟ୍ରାନ୍ସମିସନ୍ କ୍ଷମତାକୁ ନେଇ ଅନେକ ଚ୍ୟାଲେଞ୍ଜ ରହିଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ଘରୋଇ ସଂସ୍ଥା, ଯାହା ବଢ଼ୁଥିବା ବିଜୁଳି ଆବଶ୍ୟକତାକୁ ଦେଖି ମୁମ୍ବାଇ ସହରକୁ ଅଧିକରୁ ଅଧିକ ରିନ୍ୟୁଏବଲ୍ ଏନର୍ଜି ଯୋଗାଣ ପାଇଁ ପ୍ରୟାସ କରିଆସୁଛି। ଏହି ଋଣ ସହାୟତା ପ୍ରୋଜେକ୍ଟ ଫାଇନାନ୍ସ ଭାବେ ମିଳିଛି। ଏହା 2021 ଅକ୍ଟୋବରରେ ନିର୍ମାଣାଧୀନ ଆସେଟ୍ ପୋର୍ଟଫୋଲିଓ ଲାଗି ଉଦ୍ଦିଷ୍ଟ। ମୁମ୍ବାଇରେ ଇଲେକ୍ଟ୍ରିସିଟିର ଆବଶ୍ୟକତା ଆସନ୍ତା 2025 ଆର୍ଥିକ ବର୍ଷ ସୁଦ୍ଧା 500 MW ଛୁଇଁବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ପିକ୍ ଟାଇମ୍ରେ ବିଜୁଳି ଆବଶ୍ୟକତା ରହିଛି 4000 MW। ମୁମ୍ବାଇରେ ବର୍ତ୍ତମାନ 1800 MW ବିଜୁଳି ଉତ୍ପାଦନ କ୍ଷମତା ରହିଥିବା ବେଳେ ଏହାର ସୀମିତ ଟ୍ରାନ୍ସମିସନ୍ ଲାଇନ୍ ବଡ଼ ସମସ୍ୟା ଭାବେ ଉଭା ହୋଇଛି। 2020 ଅକ୍ଟୋବର 12 ତାରିଖରେ ଗ୍ରିଡ୍ ସମସ୍ୟା ଯୋଗୁଁ ମୁମ୍ବାଇରେ ବଡ଼ ଧରଣର ପାୱାର ବ୍ଲାକ୍ଆଉଟ୍ ହୋଇଥିଲା। ଏସ୍ଡିଭିସି ଟ୍ରାନ୍ସମିସନ୍ ଲାଇନ୍ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରିଡ୍ ସମନ୍ୱୟରେ ଅତିରିକ୍ତ 1000 MW ବିଜୁଳି ଯୋଗାଣ କରିବ, ଯାହା ଭବିଷ୍ୟତରେ ମୁମ୍ବାଇରେ ଅନବରତ ବିଜୁଳି ଯୋଗାଣ ସୁନିଶ୍ଚିତ କରିବ। ଦେଶର ଅଗ୍ରଣୀ ବିଦ୍ୟୁତ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ 2027 ସୁଦ୍ଧା ରିନ୍ୟୁଏବଲ୍ ଏନର୍ଜି ସେୟାର୍ରେ 60% ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଏଚ୍ଭିଡିସି ଟ୍ରାନ୍ସମିସନ୍ ଟେକ୍ନୋଲୋଜି ଅନ୍ୟ ପାରମ୍ପରିକ ଟେକ୍ନୋଲୋଜିଠାରୁ ଅଧିକ ପ୍ରଭାବଶାଳୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା ପରିବେଶ ଅନୁକୂଳିତ, ଯାହାଫଳରେ ପ୍ରତି ବର୍ଗ ମିଟରରେ ଏହା ଅଧିକ ବିଦ୍ୟୁତ୍ ଟ୍ରାନ୍ସମିସନ୍ କରିବା ସହିତ ବିଜୁଳି କ୍ଷତି କମ୍ ହୋଇଥାଏ। 80 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ମୁମ୍ବାଇ ସହରକୁ ଏକ ଟେକ୍ନୋଲୋଜି ଅପଗ୍ରେଡେସନ୍ ଦେବ। ଏହି ଲିଙ୍କ ନିର୍ମାଣ ଅକ୍ଟୋବର 2023 ଆରମ୍ଭ ହେବ। ଆଦାନୀ ଗ୍ରୁପ୍ର ଟ୍ରାନ୍ସମିସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା ହେଉଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍, ଯାହା ଦେଶରେ 14 ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିଥିବା ବେଳେ 19,778 ସର୍କିଟ୍ କିଲୋମିଟର ଟ୍ରାନ୍ସମିସନ୍ ନେଟୱାର୍କ ରହିଛି, ଯାହା ଭିତରେ 15,926 ସର୍କିଟ୍ କିଲୋମିଟର କାର୍ଯ୍ୟକ୍ଷମ ଥିବା ବେଳେ 3,852 ସର୍କିଟ୍ କିଲୋମିଟର ନିର୍ମାଣାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।